ପ୍ରବଚନ କ'ଣ? ପ୍ରବଚନ ହେଉଛି ଅନୁଭୂତି ଆଧାରିତ ଚିରନ୍ତନ ସତ୍ୟ ଉପରେ ପ୍ରତିଷ୍ଠିତ ଲୋକପ୍ରିୟତା, ସୂତ୍ରବଦ୍ଧତା, ସଂକ୍ଷିପ୍ତତା, ସଜୀବତା, ସଶକ୍ତତା, ଅର୍ଥଗୌରବ ତଥା ବିଦଗ୍ଧତାପୂର୍ଣ୍ଣ ଉକ୍ତି ଯାହା ଜନମାନସକୁ ଉଦ୍ବେଳିତ ଓ ସଂସ୍କାରିତ କରେ ତଥା ମାନବୀୟ ମୂଲ୍ୟଭିତ୍ତିକ ଆଦର୍ଶ ସମାଜରେ ନିର୍ମାଣ କରେ। ପ୍ରତ୍ୟେକ ଭାଷାରେ ପ୍ରବଚନର ମହତ୍ତ୍ୱ ସ୍ୱୀକାର କରାଯାଇଛି। ପ୍ରବଚନ ଭାଷାକୁ ସୁନ୍ଦର କରେ, ନୀରସ ବାତାବରଣକୁ ସରସ କରେ, ଶ୍ରୋତାର ମନକୁ ବାନ୍ଧି ରଖେ, ହୃଦୟକୁ ଆହ୍ଲାଦିତ କରେ, ଦୀର୍ଘକାଳୀନ ପ୍ରଭାବ ପକାଏ। ବିଭିନ୍ନ ଭାଷାରେ ପ୍ରବଚନର ମହତ୍ତ୍ୱ ନିମ୍ନଲିଖିତ ଭାବରେ ପ୍ରତିପାଦିତ କରାଯାଇଛି। ଡଚ୍ ପ୍ରବଚନ ଦୈନନ୍ଦିନ ଅନୁଭବର ଦୁହିତା। ହିବ୍ରୁ ବଗିଚାରେ ଫୁଲ, ଭୋଜନରେ ବ୍ୟଞ୍ଜନ, ପୋଷାକରେ ଆଭୂଷଣ, ଆକାଶରେ ତାରକା ଭଳି ଭାଷଣରେ ପ୍ରବଚନ ଶୋଭା ପାଏ। ଲାଟିନ୍ ପ୍ରବଚନ ହେଉଛି ଲୁଣର ଖଣି। ସେଥିରୁ ଟିକିଏ ଲୁଣ ଆଣି ଭାଷଣରେ ମିଶାଇ ଦେଲେ ଭାଷଣ ରୋଚକ ଓ ସ୍ୱାଦିଷ୍ଟ ହୋଇଯାଏ। ଆରବୀ ଭୋଜନରେ ଲୁଣର ସ୍ଥାନ ଯାହା, ଭାଷଣରେ ପ୍ରବଚନର ସ୍ଥାନ ତାହା। ତାମିଲ ପୃଥିବୀ ଓ ସ୍ୱର୍ଗର ବିନାଶ ହୋଇପାରେ, ମାତ୍ର ମହାନ ପୁରୁଷଙ୍କର ଆପ୍ତବଚନର ବିନାଶ ହୁଏ ନାହିଁ। ସ୍ପେନୀୟ ପ୍ରବଚନ ଗୋଟିଏ ବୋଧବାକ୍ୟ। ସତ୍ୟ ସମ୍ବଳିତ କ୍ଷୁଦ୍ର ବାକ୍ୟଟିଏ ହେଲେ ମଧ୍ୟ ଦୀର୍ଘକାଳ ଧରି ଚାଲି ଚାଲି ଦୀର୍ଘ ହୋଇଯାଇଅଛି। ଜର୍ମାନୀ ମନେ ରଖିଥିବା ପ୍ରବଚନ ବଟୁଆରେ ଥିବା ଖଣ୍ଡିଏ ସୁନା ପରି। ଚୀନ ଯିଏ ପ୍ରବଚନ ବହିଟିଏ ପଢ଼ିଛି, ତା'ର ଭାଷା ପରିଷ୍କୃତ ହୋଇଯାଇଛି। ପାର୍ସୀ ପ୍ରବଚନର ଉପଦେଶ ମାନୁଥିବା ଲୋକ ଜୀବନରେ ତ୍ରୁଟି କରିବ ନାହିଁ। ଜାପାନ ପ୍ରବଚନ ଈଶ୍ୱରଙ୍କର ବାଣୀ। ଇବୋ ଆଫ୍ରିକୀୟ ଶବ୍ଦ ଅନ୍ନ ପରଶିବାକୁ ପ୍ରବଚନର ପତ୍ର ଆବଶ୍ୟକ।